ନମସ୍କାର, ମୁଁ ପ୍ରସେନଜିତ ମଲ୍ଲିକ। ଆଉ ଥରେ ମୋର ଏହି ସାମାଜିକ ସଚେତନତା କାର୍ଯ୍ୟକ୍ରମର ଭାଗ ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମଗ୍ର ଓଡ଼ିଶାରେ ଏକ ରାଜନୈତିକ ମାହୋଲ, ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି, ଯେଉଁଥିରେ କି ତିନୋଟି ପ୍ରମୁଖ ଦଳ, ଯେଉଁଟାକି କୁହାଯାଉଛି 2019 ସାଧାରଣ ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ଶାସକ ଦଳ ବିଜୁ ଜନତା ଦଳ, ଅପରପକ୍ଷରେ ଟାର୍ଗେଟ୍ ଦେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ମୁଁ ଆଜି ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ, ଓଡ଼ିଆ ଯୁବକ ହିସାବରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ପ୍ରଶ୍ନ 2014 ନିର୍ବାଚନରେ ଇସ୍ତାହାରରେ ଦେଇଥିଲେ, ତାହାକୁ ମୁଁ ପୁଣି ମନେ ପକାଇ ଦେବା ପାଇଁ ଚାହେଁ। ପୁଣି 2019 ନିର୍ବାଚନରେ ବି ମଧ୍ୟ ତାଙ୍କର ଗୋଟେ ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର କମିଟମେଣ୍ଟ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ନିର୍ବାଚନୀ କମିଟମେଣ୍ଟ କମିଟମେଣ୍ଟରେ ରହିଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନି। ମୁଁ ଓଡ଼ିଶାକୁ ସ୍ୱତନ୍ତ୍ର ହିସାବରେ ଦେଖିବା ପାଇଁ ଚାହେଁ। ଓଡ଼ିଶାକୁ ଯେଉଁ ଯେଉଁ କମିଟମେଣ୍ଟ କରିଥିଲେ, ସେଇ ସବୁ କମିଟମେଣ୍ଟ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ବିଶେଷ କରି ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯାଉଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ, ତାହା କାହିଁକି ସମ୍ଭବ ହୋଇପାରିଲା ନାହିଁ, ଏ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଉଚିତ, ଓଡ଼ିଆ ଯୁବକମାନଙ୍କ ସମ୍ମୁଖରେ ରଖିବା ଉଚିତ। ଦ୍ୱିତୀୟ ପ୍ରଶ୍ନ, ଯେହେତୁ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାରେ ଅଧିକାଂଶ ଲୋକ କୃଷି, ଧାନ ଚାଷ ଉପରେ ନିର୍ଭର କରନ୍ତି, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୋର ନିବେଦନ, ସେ ମଧ୍ୟ 2014 ଇସ୍ତାହାରରେ ରଖିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ଏମ୍ଏସ୍ପି ଯେଉଁଟା କହୁଛେ ଆମେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 2900 ଟଙ୍କାକୁ ବୃଦ୍ଧି କରିବା ପାଇଁ, ତାହା ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। ଏତଦ୍ ବ୍ୟତୀତ ଆପଣ ବି ଜାଣିଥିବେ, କିଛି ଦିନ ତଳେ ଜଣେ ଓଡ଼ିଆ ଯୁବକ ନିଜର ହକ୍ ପାଇଁ ନିଜର ଦାବି ଉପସ୍ଥାପନ କରିଥିଲେ। ଚାଲି ଚାଲି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ, କିନ୍ତୁ ସେ ଭେଟି ପାରିନଥିଲେ। ମୁଁ ଆଉ କାହାରି କଥା କହୁନି, ସେ ହେଉଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ଜଣେ ସାଧାରଣ ଓଡ଼ିଆ ହିସାବରେ ସେ ତାଙ୍କର ଦାବି ପାଇଁ ଯାଇଥିଲେ, କିନ୍ତୁ ଦାବି ତ ଛାଡ଼, ତାଙ୍କୁ ମଧ୍ୟ ଦେଖା ବି କଲେ ନାହିଁ। ବିଭିନ୍ନ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି ପୋଲିସଙ୍କ ମାଧ୍ୟମରେ। ମୁଁ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି, କିନ୍ତୁ ବାସ୍ତବ ଚିତ୍ର ଅଲଗା, କିନ୍ତୁ ପ୍ରତିଶ୍ରୁତି ଦିଆଯାଉଛି ଅଲଗା। ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ବିକାଶ? ଆମେ ଯାହା ବି କମେଣ୍ଟ ଦେଉଛୁ, ତାହାକୁ ପୂରଣ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ତାହେଲେ ତ କମିଟମେଣ୍ଟର କିଛି ମୂଲ୍ୟ ହିଁ ରହିବ ନାହିଁ। ଇଲେକ୍ସନ୍, ଲୋକେ କହିବେ ଯେ ଇଲେକ୍ସନ୍ ସମୟରେ ହିଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି, ଇଲେକ୍ସନ୍ ପରେ ଯେ କଥାକୁ ସେଇ କଥା। ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ରାମ ମନ୍ଦିର ଇସ୍ୟୁ ଗୋଟେ ବିଗ୍ ଇସ୍ୟୁ, ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିଲା ନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଜବ୍, ଜୀବିକା, ବର୍ଷକୁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି, ତାହା କେତେ ପରିମାଣରେ ନିଯୁକ୍ତି ହେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। କାରଣ ଆମର ହକ୍ ଅଛି, ଆମେ ଏସବୁ ପ୍ରଶ୍ନ ଆମେ ପଚାରିପାରେ। ମୁଁ ଜାଣେ, ଏଇ ମୋର ଭିଡ଼ିଓକୁ ଦେଖି ସାରିବା ପରେ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ପ୍ରକାର କମେଣ୍ଟ ଦେଇପାରନ୍ତି। ହଁ, ସେଇଟା ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ କମେଣ୍ଟ ଦେଇପାରିବେ। କିନ୍ତୁ ବାସ୍ତବ ଚିତ୍ର ଯେଉଁଟା, ସେଇଟା ହିଁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି ଜଣେ ସାଧାରଣ ଓଡ଼ିଆ ଯୁବକ ହିସାବରେ। ଆପଣ ଦେଖନ୍ତୁ, ଯେଉଁ ବର୍ଷକୁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି, ମୁଁ ଗଣମାଧ୍ୟମରେ ଦେଖୁଥିଲି, ଗୋଟେ ତର୍କ ବିତର୍କରେ ଯେଉଁ ଡିବେଟ୍ ଚାଲିଥିଲା କନକ ନ୍ୟୁଜ୍ରେ ମୁଁ ଦେଖୁଥିଲି, ଗୋଲକ ବାବୁ କହୁଥିଲେ ଯେ ମୁଦ୍ରା ଯୋଜନା ମାଧ୍ୟମରେ ଓଡ଼ିଶାର ଅନେକ ଯୁବକମାନଙ୍କୁ ସ୍ୱାବଲମ୍ବୀ କରି କରାଯାଇପାରିଛି। ମୁଁ ସ୍ୱର ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରେ। ମାନ୍ୟବର ମୁଖପାତ୍ର, ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରୀୟ ମୁଖପାତ୍ର ଗୋଲକ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ମୁଦ୍ରା ଯୋଜନାରେ ଏତିକି ଖାଲି କହିପାରିବେ କି ସୋର ନିର୍ବାଚନ ମଣ୍ଡଳୀରେ କେତେ ଜଣ ମୁଦ୍ରା ଯୋଜନା, ମୁଁ ତ ସେଇ ନିର୍ବାଚନ ମଣ୍ଡଳୀରେ ବିଲଙ୍ଗ କରୁଛି, କେତେ ଜଣ ଏଇ ମୁଦ୍ରା ଯୋଜନାର ଉପକୃତ ହେଇଛନ୍ତି? ଆଜି ପର୍ଯ୍ୟନ୍ତ ବି ମଧ୍ୟ ତାହା ଉପକୃତ ହେଇପାରି ନାହାନ୍ତି। ଇଏ ଗୋଟେ ବିଗ୍ ଇସ୍ୟୁ। ସ୍ୱଚ୍ଛ ଭାରତ ଅଭିଯାନ କରାଯାଉଛି, କିନ୍ତୁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ ଜାଗାରେ ରହୁଛି। କୁହାଯାଉଛି ଯେ ଲୋକ ସଚେତନ ହେଲେ ସ୍ୱଚ୍ଛତା ଆପେ ଆପେ ହେଇଯିବ। କିନ୍ତୁ ଏହାକୁ ନେଇକି ଯେଉଁ ଗଙ୍ଗା ସଫା ଅଭିଯାନ, ତାହା କେତେ ବାଟ ପର୍ଯ୍ୟନ୍ତ, ଗଙ୍ଗାର ସଫା ଅଭିଯାନ କେତେ ବାଟ ପର୍ଯ୍ୟନ୍ତ ଗଲା, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଯେଉଁଟାକି ଆମେ କହୁଛେ କାଲାଧନ, ସେତେବେଳେ ଗୋଟେ ନିର୍ବାଚନୀ ଘୋଷଣା କରାଯାଉଥିଲା କଳାଧନ କଳାଧନ। ବାବା ରାମଦେବଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବର୍ଗର ବିଭିନ୍ନ ନେତାମାନେ କହୁଥିଲେ ଯେ କଳାଧନ, ବିଦେଶରେ ଯେତେ ପରିମାଣରେ କଳାଧନ ଅଛି, ତାହା ଯଦି ଆମ ଭାରତକୁ ଆସେ, ତାହେଲେ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୋର ନିବେଦନ, କେବେ ସେଇ 15 ଲକ୍ଷ ଟଙ୍କା ପ୍ରତ୍ୟେକଙ୍କ ଆକାଉଣ୍ଟକୁ ଆସିବ? ଏଇଟା ଜୁମଲା ନୁହେଁ ତ? କାରଣ 5 ବର୍ଷ ବିତିବାକୁ ବସିଲାଣି। ସବୁବେଳେ ଗୋଟିଏ ନିର୍ବାଚନୀଟା ସବୁବେଳେ ବିକାଶକୁ ନେଇ ହେଉନି। ମୁଁ ଯାହା ଲକ୍ଷ୍ୟ କରୁଛି, ବିକାଶକୁ ନେଇକି ନୁହେଁ, କେବଳ କାଷ୍ଟିଜିମ୍, ଯେଉଁଟାକି ଜାତିବାଦ, ସାମ୍ପ୍ରଦାୟିକବାଦ, ଏସବୁ ନେଇକି ଭାରତରେ ରାଜନୈତିକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ସେସବୁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହେଁନି। ଯଦି ବିକାଶକୁ କେନ୍ଦ୍ର କରିକି ଯଦି ଆଲୋଚନା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା। କିନ୍ତୁ ବିକାଶ ଗୋଟେ ଜାଗାରେ, ବିବାଦିତ ବୟାନ ଗୋଟେ ଜାଗାରେ, ଆରୋପ ପ୍ରତ୍ୟାରୋପ ଭିତରେ ବର୍ଷ ପରେ ବର୍ଷ ବିତି ଯାଉଛି। ବିକାଶ ବିକାଶ ଜାଗାରେ ରହୁଛି। ଫାଇଦା ପାଉଛନ୍ତି ରାଜନୈତିକ ନେତାମାନେ, ସାଧାରଣ ଜନତା ହଇରାଣ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମୋର ନିବେଦନ, ଏସବୁ ଉପରେ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ଏଇସବୁ ଜିନିଷ ଯଦି ପୂରଣ କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଯୁବକମାନେ ସେମାନଙ୍କର ଆଶୀର୍ବାଦ ପ୍ରକଟ କରିଥାନ୍ତେ, ସହଯୋଗ କରିଥାନ୍ତେ। ମହୋଦୟଙ୍କୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ପ୍ରଥମେ ଭାଷଣ, ତାପରେ ଯାଇକି କାର୍ଯ୍ୟ। ଯଦି ସେଇଟା ଉଲ୍ଟା କରାଯାଆନ୍ତା, ମାନେ କାର୍ଯ୍ୟ ତାପରେ ଯାଇ ଯଦି ଭାଷଣ କରାଯାଆନ୍ତା, ତାହେଲେ ମୋ ମତରେ ବହୁତ ଭଲ ହୁଅନ୍ତା। କାରଣ ଏଇ ପ୍ରଶ୍ନ ମୁଁ ପଚାରୁନି, ଓଡ଼ିଶାର 4.5 କୋଟି ଜନତା ପଚାରୁଛନ୍ତି। ସମଗ୍ର ଭାରତବର୍ଷରେ 130 କୋଟି ଜନତା ପ୍ରଶ୍ନ ପଚାରୁଛନ୍ତି, ଏଇ ଯେଉଁ କମିଟମେଣ୍ଟ କେତେ ବାଟ? आप मुझे 60 साल दे दीजिए, मैं 60 साल में नहीं, आप मुझे 60 महीना दे दीजिए, जो काम 60 साल में नहीं हुआ है, वो 60 महीने में हो जाएगा। ଏସବୁ କମିଟମେଣ୍ଟ ଥିଲା, ସେ ଜାଗାରେ ଥିଲା, କିନ୍ତୁ ବର୍ତ୍ତମାନ ସେ କମେଣ୍ଟ ଆଉ ଶୁଣିବାକୁ ମିଳୁନି। अच्छे दिन। ଆଜି ରେଲୱେ ଭଡ଼ା ବଢ଼ୁଛି, ମେହେଙ୍ଗାଇ ବଢ଼ୁଛି ବିଭିନ୍ନ କ୍ଷେତ୍ରରେ। ବିଭିନ୍ନ କ୍ଷେତ୍ରରେ ଆଜି ଜିଏସଟି ଲାଗୁ ହେବା ପରେ ଆଜି ବିଭିନ୍ନ ଦରଦାମ, ଯେଉଁ କ୍ଷୁଦ୍ର କୁଟୀର ଶିଳ୍ପ, ଯେଉଁ କ୍ଷୁଦ୍ର ବ୍ୟବସାୟୀଗଣ, ସେ ବି ମଧ୍ୟ ତାଙ୍କ ବ୍ୟବସାୟ ଛାଡ଼ିଲେଣି। ବିଭିନ୍ନ ଚାକିରିଆମାନେ ବି ମଧ୍ୟ ଚାକିରି ଛାଡ଼ିବାକୁ ବସିଲେଣି। ଜିଏସଟି ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। ରହିଲା କଥା ଓଡ଼ିଶା କଥା। ଓଡ଼ିଶାର ଗୋଟେ ବିଗ୍ ଇସ୍ୟୁ ଯେଉଁ ରହିଛି, ଯେଉଁଟାକି ମହାନଦୀ ଇସ୍ୟୁ। ମହାନଦୀ ଇସ୍ୟୁରେ କଂଗ୍ରେସକୁ ବି ମୁଁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ମୋର ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ ହେଇଯାଇଛି, ଏ ସମ୍ପର୍କରେ ପଜିଟିଭ୍ ଅଛନ୍ତି ଛତିଶଗଡ଼ ସରକାର, ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି, ଯଦି ରାଜ୍ୟରେ କଂଗ୍ରେସ ସରକାର ଆସେ, ତେବେ ଏ ମହାନଦୀର ସମସ୍ୟା ବହୁତ ସହଜରେ ସମାଧାନ ହେଇପାରିବ। ତାହେଲେ ଏଇଟା କ'ଣ କର୍ତ୍ତବ୍ୟ ନୁହେଁ? ଭୋଟ ଦେଲେ ଆମେ ମହାନଦୀ ସମସ୍ୟାର ସମାଧାନ କରିବୁ, କିନ୍ତୁ ତା ପୂର୍ବରୁ କରିପାରିବୁନି। ତା ପୂର୍ବରୁ ଆପଣ କହୁଥିଲେ ଯେ ଛତିଶଗଡ଼ରେ ସରକାର ହେଲେ, ଛତିଶଗଡ଼ ସରକାର ଆସିବା ମାତ୍ରେ ଆମେ ଏସବୁ ସମସ୍ୟାର ସମାଧାନ କରିବୁ। କିନ୍ତୁ ଛତିଶଗଡ଼ ବାବଦରେ ତାଙ୍କର ମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାରର ଦଳୀୟ ସମାବେଶ ହେଉଛି, ବିଭିନ୍ନ ପ୍ରକାର ମନ୍ତ୍ରୀ ବି ଆସୁଛନ୍ତି, କିନ୍ତୁ ସେ ସମ୍ପର୍କରେ କେହି ବି ପଦୁଟିଏ ବି କହୁନାହାନ୍ତି। ରାଜ୍ୟରେ ଭାରତୀୟ ଜନତା ପାର୍ଟି କହୁଛି, ହକ୍ ମାଗୁଛି ଓଡ଼ିଶା। ହକ୍ ମାଗୁଛି ଓଡ଼ିଶା ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରଶ୍ନଟାକୁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଗନ୍ତେ, ମୋ ମତରେ ବହୁତ ଭଲ ହୁଅନ୍ତା। ମୁଁ ବେଶୀ କିଛି କହିବିନି, ପୁଣି ଆଗାମୀ ଆଲୋଚନା କରିବି। ରହୁଛି, ଧନ୍ୟବାଦ, ନମସ୍କାର।